ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପହିଲି ରଜ। ପହିଲି ରଜରେ ମୁଁ ବନେଇଛି ମଟର ତରକାରୀକୁ ଚକୁଳି। ଆପଣମାନେ କ'ଣ ବନାଉଛନ୍ତି ଆଉ ରଜରେ କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ମୁଁ ମୋର ଏଇଠି କ'ଣ କରୁଛି, ଆଜି ରଜରେ କ'ଣ କଲି, ମୁଁ ଆପଣମାନଙ୍କୁ କହୁଛି। ଆଜି ରଜରେ, ପହିଲି ରଜରେ ମୁଁ ବନେଇ ସାରିଲା ପରେ ମଟର ତରକାରୀ ଚକୁଳି, ସକାଳୁ ସକାଳୁ ଜଳଖିଆ ଖାଇବା ପାଇଁ ବନେଇ ସାରିଲା ପରେ ମୁଁ ମୋର ଛୋଟ ନଣନ୍ଦମାନେ ଆସିଥିଲେ, ସେମାନଙ୍କୁ ବସିବା ପାଇଁ କହିଥିଲି। ସେମାନଙ୍କ ପାଖରେ ମୁଁ ବସି ନିଜେ ବସିଥିଲି। ଜଣେ ଜଣ କରିକି ସଜ ହେବା ପାଇଁ କହିଥିଲି। ଜଣେ ଜଣ କରି ସଜ ହେବା ପାଇଁ ପ୍ରଥମେ କଣ୍ଢେଇ ଚୁଡ଼ି ଆଣିଥିଲେ, ତାଙ୍କ ଚୁଡ଼ିକୁ ଖଞ୍ଜେଇ ଦେଲି। ଚୁଡ଼ି ଖଞ୍ଜେଇ ସାରିକି ମୁଁ ତାଙ୍କର ଦୁଇ ହାତରେ ପିନ୍ଧେଇ ଦେଲି। ପିନ୍ଧେଇ ସାରିଲା ପରେ ମୁଁ କଣ୍ଢେଇକୁ କ୍ରିମ୍ ପିନ୍ଧେଇ କ୍ରିମ୍ ଲଗେଇ ଦେଇଥିଲି। କ୍ରିମ୍ ଲଗେଇ ସାରିଲା ପରେ ମୁଁ ଚିଆଁକୁ ନେଲ୍ ପଲିସ୍ ଲଗେଇଦେଲି। ଚିଆଁକୁ ନେଲ୍ ପଲିସ୍ ଲଗେଇ ସାରିଲା ପରେ, ଦୁଇ ହାତ ତାଙ୍କର ଦୁଇ ଗୋଡ଼ରେ ଲଗେଇ ସାରିଲା ପରେ ଚିଆଁକୁ ମୁଁ ତାପରେ ଫାଉଣ୍ଡେସନ୍, ବିବି କ୍ରିମ୍ ଲଗେଇ ଦେଇଥିଲି କଣ୍ଢେଇଙ୍କୁ। କଣ୍ଢେଇଙ୍କୁ ଲଗେଇ ସାରିଲା ପରେ ତାଙ୍କୁ ଟିକେ ସ୍ୟାଡ଼ୋ ଲଗେଇକି ଲିପଷ୍ଟିକ୍ ଲଗେଇ ଦେଇଥିଲି। ଲିପଷ୍ଟିକ୍ ଲଗେଇଲା ପରେ ପୁଣି ଚିଆଁକୁ ମୁଁ ପୁଣି ସଜ କରିଦେଇଥିଲି। ତାଙ୍କୁ କ୍ରିମ୍ ବୋଳି, ତାଙ୍କୁ ସ୍ୟାଡ଼ୋ ଲଗେଇ, ତାଙ୍କୁ ଲିପଷ୍ଟିକ୍ ଲଗେଇ ଦେଇଥିଲି। ପରେ ଆସି ଦେଖନ୍ତୁ, ସୋମ ଆମର ବସିଥିଲେ ମନ ଦୁଃଖରେ। ତାଙ୍କୁ ପଚାରିଲି, ତୁମେ ସଜ ହେବ କି? ସେ କିଛି ନ କହି ମୌନବ୍ରତ କରି ବସିଥିଲେ। ୟାଙ୍କର ସରିଲା ପରେ ଆଦ୍ୟ ସେ ଅପେକ୍ଷା କରିଥାନ୍ତି ମେହେନ୍ଦି କରିବା ପାଇଁ। ମୋତେ ଯେହେତୁ ପ୍ରବଳ ଭୋକ କରୁଥାଏ, ମୁଁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଥାଏ। ସୋମ ଆମର ମନ ଦୁଃଖରେ ବସିଥାନ୍ତି। କ'ଣ ପଚାରିଲେ କିଛି କହୁନାହାନ୍ତି। ମୋତେ ଭୋକ ଲାଗିବାରୁ ମୁଁ ପାଣି ଢୋକଟେ ପିଇଦେଲି ଭୋକଟାକୁ ମେଣ୍ଟେନ୍ କରିବା ପାଇଁ। ଭୋକ ମେଣ୍ଟେନ୍ କରିସାରିଲା ପରେ ମୁଁ ଆଉ ଦୁଇଟା ପିଲା ବସିଥିଲେ ସେଠି, ତାଙ୍କର ମୁଁ ମେକଅପ୍ କଲି। ଇଏ ମୋତେ ଦେଖନ୍ତୁ କେମିତି ଖତି ହେଉଛନ୍ତି, ମୋତେ ହସ ଲାଗିଲା। ତାପରେ ମୁଁ ତାଙ୍କର କମ୍ପ୍ଲିଟ୍ କରିସାରିଲା ପରେ ମଟର ତରକାରୀକୁ ଚକୁଳି ଖାଇ ଦେଇଥିଲି। ମଟର ତରକାରୀ ଚକୁଳି ଖାଇସାରିଲା ପରେ ସେମାନଙ୍କର ସଜ ସରିଯାଇଥାଏ, ତ ମୁଁ ନିଜେ ଗଲି ଟିକେ ସଜ ହେବା ପାଇଁ। ସଜ ହେଇକି ଟିକେ ବୁଲି ପଡ଼ିଲି। ସଜ ହେଲା ପରେ ଦେଖନ୍ତୁ, ମୋ ଡ୍ରେସ୍ଟା କେମିତି ଲାଗୁଛି କହିବେ କମେଣ୍ଟରେ, ଭଲ ଦେଖାହେଉଛି ନା ନାହିଁ। ସରିଲା ପରେ, ମୋର ସଜବାଜ ସରିଲା ପରେ ସାନ ଦିଅର ଆଣିଥିଲେ ରଜ ପାନ। ପାନକୁ ମୁଁ ପ୍ଲେଟ୍ରେ ସଜେଇ ଦେଇଥିଲି। ସଜେଇ ସାରିଲା ପରେ ନିଜେ ଗୋଟେ ଖାଇଥିଲି। ତାପରେ ମୁଁ ମୋ ନଣନ୍ଦକୁ ଗୋଟେ ଖୁଆଇ ଦେଇଥିଲି। ଦୁଇ ଜଣ ଖୁଆଖୁଇ ହେଇସାରିଲା ପରେ ଦୁଆର ମୁହଁରେ ବସିକି ଆମେ ଦୁଇ ଜଣ ଗପସପ୍ କରିଥିଲୁ। ମଝିରେ ମଝିରେ ଟିକେ ମସ୍ତି କରୁଥିଲୁ, କଥାବାର୍ତ୍ତାରେ ଏଣ୍ଟରଟେନମେଣ୍ଟ ନେଉଥିଲୁ। ନେଇ ସାରିଲା ପରେ, ଯେହେତୁ ଆଜି ପହିଲି ରଜ, ରଜ ପାଳିବୁ, ରାତିରେ ଖାଆନ୍ତିନି, ସନ୍ଧ୍ୟା ପୂର୍ବରୁ ଖାଆନ୍ତି। ଆମେ ମଞ୍ଜି ଭଜା ଆମର ହେଇଥିଲା ଏପଟେ, କାଜୁ ଆପଣମାନେ ଜାଣିଥିବେ, ଆମର ଭଜା ହେଇଥିଲା ରଜ ପାଇଁ। ଏପଟେ ମୁଢ଼ି କାଜୁ ଖାଆନ୍ତି। ଆମର ମଞ୍ଜି ଭଜାକୁ ରସ ବାହାର କରିକି ଆମେ ଭାତ ସହିତ, ମଟନ୍ ତରକାରୀ, ଆମ୍ବ, ଆଳୁ ଚକଟା ସହିତ ଆମେ ରଜ ପାଳିଥିଲୁ। ଆପଣମାନେ କେମିତି ପାଳୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।